नमस्कार बिग ब्रेकिंग को स्वागत करुच्छ संतोष दर्शक बंधु आम सुपर एक्सक्लूसिव चित्र बर्तमान आपंक सामना को आणबू या सहित गोटे ऑडियो क्लिप बर्तमान समय आम सामना को आणबू जो ऑडियो क्लिप रे चिन्मय महापात्र जे आदित्य दास पूर्वतन प्रेमिका थे पूरा स्पष्टीकरण से साइकोलेडी एवं से साइकेट्रिक मेडिसिन खाऊंट ये मेडिसिन दिने कि दुई दिन नुह अनेक मस धरी से मेडिसिन खाऊंट पूरा डिप्रेसन भितर से अच्छा तेज आसतु आम खूब शीघ्र ये ऑडियो उपर नजर पकेबा तापर आलोचना को आगे बढ़ा ଏମିତି ପିଲା ସେ କେବେ ସୁଇସାଇଡ କଥା ଉଠେଇବ ବି ନା ଇମ୍ପସିବଲ ଏମିତି ଥରେ ଆମର ମାନେ ଏମିତି ବସ୍ କଥା କଥାରେ ମୁଁ କହିଲି ଆପଣ ମୋ ସାଙ୍ଗେ କଥା ହେବେନି ତ ମୁଁ ହାତ କାଟିଦେବି ଏମିତି କହିଲି ମାନେ ଜଷ୍ଟ ହସିକି କହିଲେ କି ତୁ ଷୋହଳ ଯଦି ହାତ କାଟିବୁ ତୁ ମୋ ସହିତ କଥା କହିବିନି ଜୀବନ ତାର ସେ ପିଲା ଗୋଟେ ଏମିତି ପିଲା ହେଲେ କି ମାନେ ସିଏ ସୁଇସାଇଡ କଥାକୁ ହିଁ ହେଡ୍ କରନ୍ତି ମୁଁ ମାନେ ମୁଁ ଯେତିକି ଯେତିକି ସମୟ ମିଶିଛି ଯେତିକି ଜାଣିଛି ମୁଁ ସେତିକି ହିଁ କହୁଛି ମୁଁ ବେଶୀ ତା ଟାଇମ ମିଶିନି ଯୋଉଠି ଚାରି ପାଞ୍ଚ ମାସ ଛଅ ମାସ ମିଶିଛି ସେତିକିରେ ହିଁ ମୁଁ କହୁଛି ମାନେ ସାତ ତାରିଖ ଠାରୁ ମୁଁ ଦଶ ତାରିଖ ପର୍ଯ୍ୟନ୍ତ ବହୁତ ଟେନସନରେ ଥିଲି ସାତ ଆଠ ନଅ ଦଶ ଚାରି ଦିନ ମୁଁ ବହୁତ ଟେନସନରେ ଥିଲି ମାନେ ମୋର ସାଇକାଟ୍ରିକ ପ୍ରୋବ୍ଲେମ ଅଛି ଡିପ୍ରେସନ ପ୍ରୋବ୍ଲେମ ଅଛି ହେଲେ ଯୋଉଟାକି ତିନି ବର୍ଷ ଚାରି ବର୍ଷ ହେଇଯିବ ତ ସେଥିପାଇଁ ମୁଁ ବେଶୀ କଥା ମୁଣ୍ଡରେ ପୁରାଏନି ପାଗଳ ଭଳିଆ ହେଲି ଖାଇଲିନି ପିଇଲିନି ବହୁତ କିଛି ପ୍ରୋବ୍ଲେମ ହେଲା ମୋ ପାଇଁ ମମି ବି ସଫଳ ହେବାକୁ ହେଲା ମମିକୁ ତ ସେଥିପାଇଁ ସେବେଠୁ ମୁଁ ମେଡିସିନ ଖାଉଛି ଆରାମସେ ଅଛି କିଛି କଥା ମୁଣ୍ଡରେ ପଶିଲେ ବି ମୁଣ୍ଡରେ ରହୁନି ଭୁଲି ଯାଉଛି ମାନେ ଯୋଉଟା କି ନିହାତି ଦରକାର ମୁଁ ସାଙ୍ଗେ ସାଙ୍ଗେ କୋଉଠି ଲେଖି ଦଉଛି ଫୋନରେ ସେଭ୍ କରିଦଉଛି କି କିଛି ବି ବଟ୍ ମୁଁ ଏସବୁ ଜିନିଷ ମୁଣ୍ଡରେ ରଖିବା ପାଇଁ ଚାହୁଁଛି ବର୍ତ୍ତମାନ ସମୟରେ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲୁ ଯେ ବର୍ତ୍ତମାନ ସମୟରେ ଏଇ ଯୋଉ ଅଡିଓ ସାମ୍ନାକୁ ଆସିଛି ଏ ଅଡିଓ ଶୁଣିବା ପରେ ମନରେ ଦୁଇଟା ପ୍ରଶ୍ନ ଆସୁଛି ଯେ ପ୍ରଥମେ ଯେତେବେଳେ ଆଦିତ୍ୟଙ୍କ ବାପା ମା ଏବଂ ବିସ୍ମିତ ଦାସ ଯିଏ ଜଣେ ସମାଜସେବୀ ଆଦିତ୍ୟଙ୍କ ସହିତ ଯୋଡ଼ି ରହିଥିଲେ ଆଦିତ୍ୟଙ୍କ ବନ୍ଧୁ ସହଯୋଗୀ ସମର୍ଥକ ସେ କହୁଥିଲେ ଆଦିତ୍ୟଙ୍କ ମୃତ୍ୟୁ ପଛରେ ଜଣେ ସାଇକୋଲେଡିର ହାତ ଅଛି କିନ୍ତୁ ସାଇକୋଲେଡି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଲା ବାଲେଶ୍ୱର ଖଇରାର ଯେ ଚିନ୍ମୟ ମହାପାତ୍ର ଅଛନ୍ତି ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ଆଦିତ୍ୟଙ୍କ ପ୍ରେମକୁ ସ୍ୱୀକାର କରିବା ସହିତ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ସେ ପ୍ରେମରେ କୌଣସି ପାପ ନଥିଲା ଏକଥା ସାମ୍ନାକୁ ଆଣିଲେ ତା ସହିତ ବିସ୍ମିତ ଦାସ ଯିଏ ତାଙ୍କୁ ସାଇକୋ ଲେଡିର ରୂପ ଦେଇଛନ୍ତି ତାଙ୍କ ଉପରେ ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଲେ ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ନିଜେ ଯେ ଚିନ୍ମୟ ମହାପାତ୍ର ସିଏ ନିଜେ ସାଇକୋ ବର୍ତ୍ତମାନ କହୁଛନ୍ତି ସାଇକାଟ୍ରିକ ତାଙ୍କର ପ୍ରୋବ୍ଲେମ ଅଛି ବୋଲି କହୁଛନ୍ତି ଏବଂ ସେ ପୁରା ପ୍ରେସରରେ ରହୁଥିଲେ ପାଖାପାଖି ଛଅ ମାସ ହବ ସେ ଆଦିତ୍ୟଙ୍କୁ ବହୁତ ନିକଟତର ହେଇ ଜାଣିଥିଲେ ସେ ଯେତିକି ଜାଣିଛନ୍ତି ଆଦିତ୍ୟ କେବେ ସୁଇସାଇଡ୍ କରିପାରନ୍ତି ନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି ସବୁଠୁ ବଡ଼ ଜିନିଷ ହେଉଛି ତା ଭିତରେ ସେ କହିଛନ୍ତି ମୁଁ ହାତ କାଟିଦେବା ପାଇଁ ଥରେ କହିଥିଲି ଆଦିତ୍ୟ କହିଥିଲେ ତମେ ଯଦି ଏଭଳି କଥା କହିବ ତାହେଲେ ମୁଁ ଆଉ କେବେ କଥା ହେଇପାରିବି ନାହିଁ ସମାନ ପ୍ରସଙ୍ଗ ଆଦିତ୍ୟଙ୍କ ବାପା ଆଦିତ୍ୟଙ୍କ ମା ଉଠେଇଛନ୍ତି ଯେ ସମ୍ପୃକ୍ତ ସାଇକୋ ଲେଡି ଅରବ ଚିନ୍ମୟ ମହାପାତ୍ର ଯାହାଙ୍କୁ ସାଇକୋ ଲେଡିର ରୂପ ଦିଆଯାଇଛି ସେ ସବୁବେଳେ ଧମକାଉଥିଲେ ଯେ ମୁଁ ଆତ୍ମହତ୍ୟା କରିବି ମୁଁ ହାତ କାଟିବି ଏମିତି ଅନେକ କଥା ମଧ୍ୟ ଧମକାଉଥିଲେ ତେବେ ନିଶ୍ଚୟ ଭାବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ତ ନିଶ୍ଚୟ ଭାବେ ୟା ଭିତରେ କେତେ ସତ୍ୟତା ଅଛି ଇଏ ଅଡିଓ କାହାର ଯଦି ଚିନ୍ମୟ ମହାପାତ୍ରଙ୍କର ତାହେଲେ ଚିନ୍ମୟ ମହାପାତ୍ରଙ୍କର ଯଦି ସାଇକିଆଟ୍ରିକ ପ୍ରୋବ୍ଲେମ ଅଛି ସେ ମେଡିସିନ ଯଦି ଖାଉଛନ୍ତି ତାହେଲେ କାହିଁକି ଗଣମାଧ୍ୟମ ସାମ୍ନାରେ ଆସି ସେ ସାଇକୋ ନୁହନ୍ତି ବୋଲି କହିଲେ ଏବଂ ତାଙ୍କୁ ଯେ ସାଇକୋଲେଡିର ଆଖ୍ୟା ଦେଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କହିଲେ ଏବଂ ତାଙ୍କ ବିରୋଧରେ ଆଇନର ଆଶ୍ରୟ ନେବା କଥା ମଧ୍ୟ କହିଲେ ତେବେ ଏଠି କିଏ କହୁଛି ସତ ଆଦିତ୍ୟ ସତ କହୁ ଆଦିତ୍ୟଙ୍କ ବାପା ମା ସତ କହୁଛନ୍ତି ନା ବିସ୍ମିତ ଦାସ ସତ କହୁଛନ୍ତି ନା ଚିନ୍ମୟ ମହାପାତ୍ରର ସାଇକୋଲେଡି ସତ କହୁଛନ୍ତି ଯଦି ଏ ଅଡିଓ ସାଇକୋଲେଡି ଅରବ ଚିନ୍ମୟ ମହାପାତ୍ରଙ୍କର ହେଇଥାଏ ତାହେଲେ ପ୍ରକୃତରେ ସେ ସାଇକୋ କି ନାହିଁ ଗୋଟିଏ ପଟେ ସେ ଗଣମାଧ୍ୟମରେ ସାଇକୋ ନୁହେଁ ବୋଲି କହୁଛନ୍ତି ଏବଂ ଯିଏ ତାଙ୍କୁ ସାଇକୋ ସଜେଇଛି ତାଙ୍କ ଉପରେ ଆଇନର ଆଶ୍ରୟ ନେବେ ବୋଲି କହୁଛନ୍ତି ଅନ୍ୟପଟେ ବର୍ତ୍ତମାନ ସମୟରେ ସେ ନିଜେ ତାଙ୍କର ଅଡିଓ ଭାଇରାଲ ହେଉଛି ଯେ ନିଶ୍ଚିତ ଭାବେ ସେ ମଧ୍ୟ କହୁଛନ୍ତି ଯେ ତାଙ୍କର ସାଇକାଟ୍ରିକ ପ୍ରୋବ୍ଲେମ ଅଛି ତେବେ ଆସନ୍ତୁ ପୁଣି ଥରେ ନଜର ପକେଇବା ସାଇକୋଲେଡି ଅରବ ଚିନ୍ମୟ ମହାପାତ୍ରଙ୍କର ସେଇ ଅଡିଓ କ୍ଲିପ ଉପରେ ଏମିତି ପିଲା ସେ କେବେ ସୁଇସାଇଡ କଥା ଉଠେଇବ ବି ନା ଇମ୍ପସିବଲ ଏମିତି ଥରେ ଆମର ମାନେ ଏମିତି ବସ୍ କଥା କଥାରେ ମୁଁ କହିଲି ଆପଣ ମୋ ସାଙ୍ଗେ କଥା ହେବେନି ତ ମୁଁ ହାତ କାଟିଦେବି ଏମିତି କହିଲି ମାନେ ଜଷ୍ଟ ହସିକି କହିଲେ କି ତୁ ଷୋହଳ ଯଦି ହାତ କାଟିବୁ ତୁ ମୋ ସହିତ କଥା କହିବିନି ଜୀବନ ତାର ସେ ପିଲା ଗୋଟେ ଏମିତି ପିଲା ହେଲେ କି ମାନେ ସିଏ ସୁଇସାଇଡ କଥାକୁ ହିଁ ହେଡ୍ କରନ୍ତି
ମାନେ ମୁଁ ଯେତିକି ଯେତିକି ସମୟ ମିଶିଛି ଯେତିକି ଜାଣିଛି ମୁଁ ସେତିକି ହିଁ କହୁଛି। ମୁଁ ବେଶୀ ତା ଟାଇମ ମିଶିନି, ଯୋଉଠି 4-5 ମାସ 6 ମାସ ମିଶିଛି ସେତିକିରେ ହିଁ ମୁଁ କହୁଛି। ମାନେ 7 ତାରିଖ ଠାରୁ ମୁଁ 10 ତାରିଖ ପର୍ଯ୍ୟନ୍ତ ବହୁତ ଟେନସନରେ ଥିଲି। 7-8-9-10 4 ଦିନ ମୁଁ ବହୁତ ଟେନସନରେ ଥିଲି। ମାନେ ମୋର ସାଇକାଟ୍ରିକ ପ୍ରୋବ୍ଲେମ ଅଛି, ଡିପ୍ରେସନ ପ୍ରୋବ୍ଲେମ ଅଛି, ହେଲେ ଯୋଉଟାକି 3-4 ବର୍ଷ ହେଇଯିବ। ତ ସେଥିପାଇଁ ମୁଁ ବେଶୀ କଥା ମୁଣ୍ଡରେ ପୁରାଏନି, ପାଗଳ ଭଳିଆ ହେଲି, ଖାଇଲିନି ପିଇଲିନି, ବହୁତ କିଛି ପ୍ରୋବ୍ଲେମ ହେଲା ମୋ ପାଇଁ, ମମି ବି ସଫର ହବାକୁ ହେଲା ମମିକୁ। ତ ସେଥିପାଇଁ ସେବେଠୁ ମୁଁ ମେଡିସିନ ଖାଉଛି, ଆରାମସେ ଅଛି, କିଛି କଥା ମୁଣ୍ଡରେ ପଶିଲେ ବି ମୁଣ୍ଡରେ ରହୁନି, ଭୁଲି ଯାଉଛି। ମାନେ ଯୋଉଟା କି ନିହାତି ଦରକାର ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଲେଖି ଦଉଛି, ଫୋନରେ ସେଭ୍ କରିଦଉଛି କି କିଛି ବି, ବଟ୍ ମୁଁ ଏସବୁ ଜିନିଷ ମୁଣ୍ଡରେ ରଖିବା ପାଇଁ ଚାହୁଁଛି। ଆମ ସହିତ ଫୋନ୍ ଇନ୍ ଲାଇଫ୍ରେ ସମାଜସେବୀ ସୁଭାଷିଷ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସୁଭାଷିଷ ଷଡ଼ଙ୍ଗୀଠୁ ପ୍ରତିକ୍ରିୟା ନେବା। ସୁଭାଷିଷ ବାବୁ, ବର୍ତ୍ତମାନ ଚିନ୍ମୟ ମହାପାତ୍ରଙ୍କର ଗୋଟିଏ ରେକର୍ଡିଂ ସାମ୍ନାକୁ ଆସିଛି, ସେଥିରେ ସେ ନିଜେ ସାଇକୋଲୋଜି ବୋଲି କହୁଛନ୍ତି। ଅଥଚ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ପ୍ରମାଣ ହୋଇପାରିନି ଯେ ଅଡ଼ିଓ କ୍ଲିପ୍ କାହାର। ଯଦି ଚିନ୍ମୟ ମହାପାତ୍ରଙ୍କର ହୋଇଥାଏ ତାହେଲେ ଏକଥା ସାଂଘାତିକ, ସେ ନିଜେ ହାତ କାଟିବା କଥା ଏ ରେକର୍ଡିଂରେ କହିଛନ୍ତି, ଅଡ଼ିଓ କ୍ଲିପ୍ରେ କହିଛନ୍ତି। ତା ସହିତ ଏକଥା ବି କହିଛନ୍ତି ଯେ ସେ ନିଜେ ସାଇକିଆଟ୍ରିକ୍ ପ୍ରୋବ୍ଲେମ ତାଙ୍କର ଅଛି, ସେ ପ୍ରେସରରେ ରହୁଛନ୍ତି, ଏହା ସହିତ ସେ ମଧ୍ୟ ମେଡିସିନ ଖାଉଛନ୍ତି। ସୁଭାଷିଷ ବାବୁ କଣ କହିବେ? ଏ ଭିଡିଓରେ ସେ ଅଡ଼ିଓରେ ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ 3-4 ବର୍ଷ ହେଲା ଡିପ୍ରେସନରେ ଥିଲେ, ଏଇଟା ସ୍ପଷ୍ଟ ହେଇଛି। ଆପଣ ଶୁଣିପାରୁଥିବେ, ମୁଁ ବି ଶୁଣିପାରିଛି, ଆଗକୁ ସାରା ଓଡ଼ିଶାବାସୀ ଶୁଣିପାରୁଛନ୍ତି। ତ ସେ କାହିଁକି 4 ବର୍ଷ ହେଲା ଡିପ୍ରେସନ ଥିଲେ ସେଇଟା ଗୋଟେ କାରଣ, କାହିଁକିନା ସେ 4 ବର୍ଷ ତ ହେଲା ଆଦି ତାଙ୍କୁ ଭଲ ପାଉନଥିଲେ ନା। ଆଉ ଗୋଟେ କଥା ହେଉଛି, ଇଏ ରେକର୍ଡିଂ କରିଛି କିଏ? ଇଏ ଲୋକ ତାଙ୍କୁ ବାରମ୍ବାର ଫୋନ କରିନାହାନ୍ତି ତ? ଇଏ ରେକର୍ଡିଂ ଅଧା ହେଲା ଭଳି ଜଣା ପଡୁଛି, କାହିଁକି ନା ଆପଣ ଖାଲି ପଏଣ୍ଟଟା ଦରକାର ଅଛି। ସେ କହିଛନ୍ତି ହାତ କାଟି ଦଉଛନ୍ତି, ତ ନର୍ମାଲ ଲାଇଫରେ ଯିଏ ବି ଯାହାକୁ ଭଲ ପାଉଛନ୍ତି ତ କଥାବାର୍ତ୍ତା ନହେଲେ ଯାଇ ତମେ ଯଦି ନ କହିବ ମୁଁ ବିଷ ଖାଇଦେବି, ମୁଁ ମରିଯିବି, ମୁଁ ରସି ଦେଇଦେବି, ଇଏ କଥା ବି ଆସେ। ତ ଆଉ ଗୋଟେ କଥା ହଉଛି, ଇଏ ଯୋଉ ସ୍ପଷ୍ଟ ଭାବରେ ସେଠି ଗୋଟେ କଥା ଉଠୁଛି ଯେ ସେ ଯୋଉ ସାଇକୋ ଆଉ ଆପଣଙ୍କର ଯୋଉ ଲେଡି କଥାଟି ଉଠଉଛନ୍ତି, ଇଏ ଲେଡି ଜଣେ ବିବାହିତ ନୁହଁନ୍ତି, ଇଏ ଜଣେ ଯୁବତୀ। ଆଉ ଗୋଟେ କଥା ହଉଛି, ଇଏ ପାଠ ପଢୁଛନ୍ତି କି ନାହିଁ ତାକୁ ବି ଦେଖିବା ଦରକାର। ଯୁବତୀ ଯଦି ପାଠ ପଢୁଛନ୍ତି, ଇଏ କହୁଛନ୍ତି ତାଙ୍କର ମନ ରହୁନି, ନିଶ୍ଚିତ ଭାବରେ ଜଣଙ୍କର ତାହାର ମୁଣ୍ଡରେ ଟିକେ ଡିପ୍ରେସନ ଥିବ, ତାଙ୍କର ମନ ରହୁନି। ତ ଏକଥା ଯେ ଆପଣ ବିଦେଶରେ ଯେତେବେଳେ ଗୋଟେ ପ୍ରୋଗ୍ରାମ ରେ ଯାଇଥିଲେ, ଯେତେବେଳେ ତାଙ୍କ ବାପା ମରିଯାଇଥିଲେ, ସିଏ ବି ନିଶ୍ଚୟ କହିଥିଲେ ଯେ ମୁଁ 3-4 ବର୍ଷ ଧରିକି ଡିପ୍ରେସନ ଦୂରେଇ ଯାଇଥିଲି। ତ ଏଠି ଏ କଥାରେ ମତେ ଲାଗୁନି ଯେ ଏଇଟା ସ୍ପଷ୍ଟ ହବ ବୋଲି, କାରଣ ଯଦି ଏ କଥା ସତ୍ୟ ତାଙ୍କ ବାପା ମା ଉଠାଉଛନ୍ତି, ନିଶ୍ଚିତ ଭାବରେ ସେଇ ବିସ୍ମିତ ତା ପାଇଁ ଆଙ୍କ ଠାରୁ ତିଆରି କରାଇଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣ ସ୍ପଷ୍ଟ କରିଦେଉଛି ଯେ ଆଜ୍ଞା 5-6 ମାସ 7 ମାସର ସମ୍ପର୍କ ଆଦି ତାଙ୍କ ମୋବାଇଲ ଉପରେ ଗୋଟେ ଫଟୋ ବାହାରିଲାନି କି ଗୋଟେ ସ୍କ୍ରିନଶଟ ବାହାରିଲା କି ଗୋଟେ ଆଉ ଅଲଗା କୌଣସି ରେକର୍ଡିଂ ବାହାରିଲାନି, ଯୋଉଟା କି ଇଏ ରେକର୍ଡିଂ ତାକୁ କରିବା ପାଇଁ ପଡିଲା। ଆଉ ଯୋଉ ନା କହୁଛନ୍ତି କରୋନା ଭିତରର କଥା, ଏ ତ ପଛରେ ତାଙ୍କର କଣ ସେଠିକାର ବାହାର କରାଯାଉ, ସେ କାହା ସାଙ୍ଗରେ କଥା ହଉଥିଲେ, କାହିଁକି ଏ କଥା ତାକୁ କାହିଁ ସ୍ପଷ୍ଟ କରୁନାହାନ୍ତି? କିନ୍ତୁ ଏଠି ନୂଆ କଲ୍ ତିଆରି କରାଉ, ସେ କଲ୍ ରେକର୍ଡିଂ ବାହାର କରିବାକୁ ସେ କାହା ସାଙ୍ଗରେ କଥାବାର୍ତ୍ତା ହଉଥିଲେ, ସେ ବିଷୟରେ କେହି ଦାବି କରୁନାହାନ୍ତି। ଠିକ ଅଛି, ଯଦି ବି ଏ କଥା ସେ କହିଛନ୍ତି ତ ତାଙ୍କ ମୋବାଇଲକୁ ଆଜି ତମ ମୋବାଇଲକୁ ଇଏ କେତେ ଥର କରିଛନ୍ତି ଏ କଥା ସ୍ପଷ୍ଟ କରାଯାଉ, ଏବଂ ତାକୁ ତମେ ତାପରେ ସର୍ବୋକ୍ତ କରାଯାଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସୁଭାଷିଷ ବାବୁ, ବର୍ତ୍ତମାନ ସମୟରେ ଏ ଅଡ଼ିଓ କ୍ଲିପ୍ କାହାର ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନି, କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ଯେ ଅଡ଼ିଓ କ୍ଲିପ୍ ହେଉଛି ନିଜେ ଚିନ୍ମୟ ମହାପାତ୍ରଙ୍କର। କିନ୍ତୁ ଯଦି ଏ ଅଡ଼ିଓ ଚିନ୍ମୟ ମହାପାତ୍ରଙ୍କର ହେଇଥିବ ତାହେଲେ ଆପଣ କ'ଣ କହିବେ? ଏ ଅଡ଼ିଓ ବର୍ତ୍ତମାନ ସ୍ପଷ୍ଟ ହୋଇନି, ଏହା ତଦନ୍ତ ସାପେକ୍ଷ ଯେଉଁ ଅଡ଼ିଓଟି ବର୍ତ୍ତମାନ ଭାଇରାଲ୍ ହେଉଛି, ଏ ଅଡ଼ିଓଟି ଯେତେବେଳେ ସାମ୍ନାକୁ ଆସିଛି ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଚିନ୍ମୟ ମହାପାତ୍ରଙ୍କର ନାଁରେ ଯାଉଛି, ତ ଏହାକୁ ତଦନ୍ତ ହେବାର ଆବଶ୍ୟକତା ଅଛି କି ନାହିଁ? ଏମାନେ ଯଦି ପ୍ରଥମ ଦିନରୁ ଦେଇଛନ୍ତି ଏଇ ଡିଆରପିଙ୍କୁ ଆଉ ଆପଣଙ୍କର କ୍ରାଇମବ୍ରାଞ୍ଚକୁ, ସେ ମୋ କରିସାରିଥାନ୍ତି, ନହେଲେ ଆପଣ ଏଇଟା ସ୍ପେଶାଲ କରିନଥାନ୍ତା। ତାଙ୍କ ପାଖରେ ଆଦିତ୍ୟଙ୍କର ମୋବାଇଲଟା ସେ ସିଜ୍ କରିଛନ୍ତି ନା, ଚିନ୍ମୟ ମହାପାତ୍ର ଯଦି କଥାବାର୍ତ୍ତା ହଉଥିବେ ସେ ତ ଆଦିତ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିବେ, ଅଲଗା ଲୋକକୁ ଲଗେଇକିରି କଥାବାର୍ତ୍ତା ହଉନଥିବେ ନା। ଶୁଭାଶୁଭ ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ମନାଲିସା ଗନ୍ତାୟତ ଆଇନଜୀବୀ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଗୋଟିଏ ଅଡ଼ିଓ ସାମ୍ନାକୁ ଆସିଛି, ଏ ଅଡ଼ିଓ ଚିନ୍ମୟ ଦାସଙ୍କର ନାହିଁ ବର୍ତ୍ତମାନ ସମୟରେ, ସେ କଥା ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋଟିଏ ପଟେ ଚିନ୍ମୟ କାଲି ନିଜ ମୁହଁରେ ମାନିଛନ୍ତି ଯେ ତାଙ୍କର ସାଇକୋ ପ୍ରୋବ୍ଲେମ ନାହିଁ, ଏବଂ ଯିଏ ତାଙ୍କୁ ସାଇକୋ ବୋଲି ପରିଚୟ ଦେଇଛି ତା ଉପରେ ସେ ଆଇନର ଆଶ୍ରୟ ନେବେ। କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ଆସୁଛି, ଏ ଅଡ଼ିଓ କ୍ଲିପ୍ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ଏ ଅଡ଼ିଓ କ୍ଲିପ୍ରେ ଚିନ୍ମୟ କହୁଛନ୍ତି ଯେ ମୋର ସାଇକିଆଟ୍ରିକ୍ ପ୍ରୋବ୍ଲେମ ଅଛି। ପ୍ରକୃତରେ ତଦନ୍ତ କେଉଁ ଦିଗ ଦେଇକି ଯିବ? ଇଏ ଅଡ଼ିଓ ଯେଉଁ
ଭାଇରାଲ ହେଉଛି, ଇଏ ଅଡିଓ କ୍ଲିପ୍ ମାଧ୍ୟମରେ ଯିବ ନା ଚିନ୍ମୟୀ ଯାହା କ୍ୟାମେରା ସାମ୍ନାରେ କହୁଛନ୍ତି, ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ଏକଥା କ୍ରାଇମବ୍ରାଞ୍ଚ ସାମ୍ନାରେ କହିବେ, ତା ମାଧ୍ୟମରେ ଯିବ? ସନ୍ତୋଷ, ମୁଁ ଟିକେ ଆପଣଙ୍କ ଇନଭେଷ୍ଟିଗେସନ ପାର୍ଟ ତାକୁ ପ୍ରଥମେ ଯିବି, ତାପରେ ପୁରା କଭର କରିବି ଇନଭେଷ୍ଟିଗେସନ ପାର୍ଟ। ଦେଖନ୍ତୁ, ଚିନ୍ମୟଙ୍କର ଯାହା ବି ସେ ଆପଣ ତଥ୍ୟ ରଖିଲେ, ସେ ତଥ୍ୟରେ ସିଏ କହିଛନ୍ତି କି ମୁଁ 6 ମାସ ହେଲା ଆଦିତ୍ୟଙ୍କ ଟଚ୍ରେ ଆସିଲି, ମାନେ ତାଙ୍କ ସଂସ୍ପର୍ଶରେ ଆସିଲି। ତ ଆଦିତ୍ୟ ଥିଲେ ଗୋଟେ ମୋଟିଭେଟେଡ୍ ସ୍ପିକର ଥିଲେ, ତ କୋଉଠି ନା କୋଉଠି ଚିନ୍ମୟୀ ଆଦିତ୍ୟଙ୍କୁ ଭଲ ଲାଗିଛି, ଆଦିତ୍ୟଙ୍କର କଥାବାର୍ତ୍ତା ଶୈଳୀ, ସେଇଥିପାଇଁ ଆଦିତ୍ୟଙ୍କ ଟଚ୍ରେ ଆସିଛନ୍ତି। କାହିଁକି ନା ଆପଣ ତାଙ୍କର ବିଗତ ଯୋଉ ଷ୍ଟୋରି ଆପଣ କହିଲେ କି ସିଏ ମାନେ ମେଡିସିନ ନଉଥିଲେ, ତାଙ୍କର ଆଉ 4 ବର୍ଷ ଯୋଉଟା କି ତାଙ୍କ ଭିତରେ ଗୋଟେ କଣ ଚାଲିଥିଲା, ସେ ଭିତରେ ବି ଚାଲିଥିଲେ, ଯାହା ଦ୍ଵାରା ସେ ମେଡିସିନ ନଉଥିଲେ, ଅଣ୍ଡର ଟ୍ରିଟମେଣ୍ଟ ଥିଲେ। ଏଇଟା ହେଲା ତାଙ୍କର ଷ୍ଟୋରି, ତାର ଚିନ୍ମୟଙ୍କ ଷ୍ଟୋରି, ଯାହା ଆପଣ ଭଏସ ରେକର୍ଡ ରୁ କହିଲେ। ଆଉ ଯୋଉ ଭଏସ ରେକର୍ଡ ମୁଁ ଶୁଣୁଥିଲି, ହାବ ଭାବ ତାଙ୍କର ଯୋଉ ୱେ ଅଫ୍ ଟକିଂ ରୁ, ସେଇଟା ଚିନ୍ମୟଙ୍କର ବୋଲି ମୁଁ ସିଓର ହେଉଛି। ତାଙ୍କ ଗୋଟେ କଥାବାର୍ତ୍ତାର ଶୈଳୀ ଥାଏ ଯୋଉଟା କି ଆମେ ଆଡଭୋକେଟ ମାନେ ମିଳିକି ଦେଖିଥାଉ। ଯୋଉ କଥା ହେଲା ଯେ ଆପଣ କହିଲେ ମର୍ଡର, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆଦିତ୍ୟଙ୍କର ମର୍ଡର ଇନଭେଷ୍ଟିଗେସନ କରିବା। ହେଲ୍ଥର ଆଦିତ୍ୟଙ୍କର ମର୍ଡର ଗୋଟେ ଗ୍ରିଭିୟସ ହଟ୍ ଇଞ୍ଜୁରି ହେଇଛି, ଗୋଟେ ମୁନିଆ ଇଏରେ ମାଡ଼ ହେଇଛି, ଯୋଉଥିରେ କି ମୁନିଆ ଗୋଟେ ଅସ୍ତ୍ରରେ ତାଙ୍କୁ ପଛପଟେ ମାଡ଼ କରାହେଇଛି। ସେ ଯୋଉ ୱିପନ୍ ତାକୁ ଯେତେବେଳେ ଯାଏ ପୁଲିସ ରିକଭରି କରିନି, ଆମେ କିଏ କିଏ ଆସୁଛନ୍ତି ସରକାର ସାହାଯ୍ୟ ଏଭିଡେନ୍ସ ରେ କିଏ କିଏ ଆସୁଛନ୍ତି। ଚିନ୍ମୟୀ ବର୍ତ୍ତମାନ ଦେଖନ୍ତୁ, ସେ ଗୋଟେ ନିଜେ ମାନେ ଦେଖନ୍ତୁ ସାଇକୋ ବୋଲି ମୁଁ କହିନି, ତାର ଗୋଟେ ମେଣ୍ଟାଲି ଡିସଅର୍ଡର ଥିଲା, ସେ କୋଉଠି ନା କୋଉଠି ମାନେ ତାଙ୍କର କୌଣସି ବ୍ୟକ୍ତି ଗୋଟେ ଜୀବନ ଅନୁଭୂତି ଭିତରେ ସେ କୋଉଠି କୋଉଠି ଟିକେ ଦୁଃଖ ଅନୁଭବ କରନ୍ତି, ଇଏ ଅନ୍ୟ ଏଇଟା ଗୋଟେ ମାନେ ଜେନେରାଲି ଗୋଟେ ପାର୍ଟ ଥାଏ। ସେ ବେଶୀ ଇମୋସନାଲ ହୁଅନ୍ତି, ସିଏ ଟିକେ ଇମୋସନାଲ ହୁଅନ୍ତି, ଆମର ସେସବୁ ଅଛି ଗୋଟେ ସାଇକୋଲୋଜି ପାର୍ଟ। ସେ ପାର୍ଟକୁ ଗଲେ ଚିନ୍ମୟୀ ତାଙ୍କ ଅସୁବିଧାଟାକୁ ସେ କହିଲେ ମୁଁ ଅତିକ୍ରମ କରିଥିଲି, ସେ କୋଉଠି ବି କହିନାହାନ୍ତି କି ମତେ ତାଙ୍କ ବିବାହରେ ରାଗ ଥିଲା, ମୁଁ ତାଙ୍କ ଉପରେ ରାଗ ରଖୁଥିଲି। ଏଇସବୁ ଜିନିଷ ଚିନ୍ମୟଙ୍କର କାହିଁକି କିଛି ଆସିନି, ଯୋଉଟା କି ଇମ୍ପୋର୍ଟାଣ୍ଟ, ଯୋଉଟା କହନ୍ତି ଜଣେ କେତେବେଳେ ମର୍ଡର କରିବ କିମ୍ବା ଗୋଟେ ନେଗେଟିଭ ଆସିବ, ଯେତେବେଳେ ତମ ମାଇଣ୍ଡରେ ନେଗେଟିଭ କ୍ରିଏଟ ହବ, ମାନେ ମୁଁ ନେଗେଟିଭ କ୍ରିଏଟ କଲି, ମୁଁ ଜଣକୁ ମାରିବି, ଇଣ୍ଟେନସନ ଆଣିବି, ପ୍ଲାନ କରିବି, ମୋଟିଭେଟ ରହିଲା କି ସିଏ ମତେ ଛାଡ଼ିଦେଲା, ଯଦି ଏଇ ତିନିଟା ଜିନିଷ ଯଦି ଗୋଟେ ଜିନିଷ ଏଷ୍ଟାବ୍ଲିଶ ହେଲା ଯୋଉ ବ୍ୟକ୍ତିର, ତାହେଲେ ସିଏ ମର୍ଡର କରେ। ମର୍ଡର ଡେଫିନେସନ ହେଲା ଇଣ୍ଟେନସନ ସୁଡ୍ ବି ଦେ, ମାନେ ଗୋଟେ ଲୋକର ଇଣ୍ଟେନସନ ରହିବା ଦରକାର, ମୁଁ ତାକୁ ମାରିବି। କୋଉଠି ନା କୋଉଠି ଚିନ୍ମୟଙ୍କର କଥାବାର୍ତ୍ତା ମୁଁ ଯାହା ଅନୁଭବ କରୁଛି, ସେ କୋଉଠି କହିନାହାନ୍ତି ମୁଁ ତାକୁ କ୍ଷତି କରିବି, ମୁଁ ତାର ଇଏ କରିବି, ସେ କୋଉଠି ମୋତେ ତାଙ୍କର ଓପିନିଅନ ନାହିଁ। ତାଙ୍କର ହେଲା ମୋର ଦେହ ଖରାପ ଥିଲା, ମୁଁ ନିଜେ ସାଇକୋ ଥିଲି, ମୁଁ ମେଡିସିନ ଖାଉଥିଲି, ମୁଁ ନିଜ ହାତ କାଟିବି ବୋଲି, ଏଇସବୁ ଜିନିଷକୁ ଯେତେବେଳେ ପାର୍ଟ ଇଏ କରିବା। ସେକେଣ୍ଡ ପାର୍ଟ ହେଲା ଯେତେବେଳେ ତାଙ୍କ ରାଗ ତାଙ୍କ ମନ ଭିତରେ ଆସିଛି କି ନାହିଁ, ସେ ପାର୍ଟଟାକୁ ଆମେ ଯଦି ଏଷ୍ଟାବ୍ଲିଶମେଣ୍ଟ କରିପାରିବା କି ମୁଁ ତାଙ୍କୁ ବଦଲା ନେବି, ତାଙ୍କୁ ମୁଁ କାରଣ ମୋତେ ଛାଡ଼ିଦେଲେ, ଯଦି ଏଇ ମନୋଭାବ ଯଦି ତାଙ୍କର କ୍ରିଏଟ ହେଇଥିବ, ମୁଁ ଜାଣିନି କାରଣ ମୁଁ ବ୍ୟକ୍ତିଗତ ବି ଦେଖିନି, ଯଦି ତାଙ୍କ ମନରେ କ୍ରିଏଟ ହେଇଥିବ ମୋତେ ଭଲ ପାଉଥିଲା, ମୋତେ ଯଦି ସେ ଛାଡ଼ି ଦେଇଛି ମୁଁ ତାକୁ କାହାର ହେବିନି, ଯୋଉଟା କହିଲି ପାଗଳ ଆମେ ଯୋଉ ମୁଁ କହିବି, ଯୋଉ ପ୍ରକାର ଗୋଟେ ଗୋଟେ ଲୋକ ଥାନ୍ତି ମାନେ ଯଦି ସେ ମୋର ନାହିଁ ତ କାହାର ନାହିଁ, ସେମିତି ମଧ୍ୟ ଗୋଟେ ଗୋଟେ କ୍ରାଇମ ମୁଁ ଦେଖିଛି ମୋ ଲାଇଫ ଭିତରେ, ଯଦି ସେଇ ଟାଇପ୍ର ହେଇଥିବ ତାହେଲେ ମୁଁ ସେଇଟା କହିପାରିବି। କଥା ହେଲା ଆଦିତ୍ୟ ଦାସ କେମିତି ମୃତ୍ୟୁ କଲି, ତାଙ୍କର ଡେଥଟା କେମିତି ହେଲା, ଇନଭେଷ୍ଟିଗେସନ ପାର୍ଟଟାକୁ ଆମେ ପ୍ରଥମେ ହାଇଲାଇଟ କରିବାକୁ ପଡିବ। ଏ ସବୁ ଜିନିଷ ହେଲା ଦେ ଅଲ୍ ଆର୍ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ, ଆଉ ଏଥିରେ ଆଦିଆସି ମେନ୍ ହେଲା ଅନ୍ ଦ ଡେଟ୍ ଅଫ୍ ଅକରେନ୍ସ, ଯୋଉଦିନ ତାଙ୍କ ଡେଥ୍ ହେଲା ଦ 7 ଜୁଲାଇ, ପ୍ରଥମେ 7 ଜୁଲାଇ ତାକୁ ଆମ ଇମ୍ପୋର୍ଟାଣ୍ଟ ଦେବାକୁ ପଡିବ, ଯେ ସେଦିନ କାହା କାହା ସାଙ୍ଗେ ମିଶିଥିଲେ, ସେଇଦିନ ତାଙ୍କର କଣ ଘଟିଥିଲା, ଆଣ୍ଡ 6 ଜୁଲାଇ ପ୍ରିଭିୟସ ଯୋଉଟା ପୂର୍ବ ରାତି ତାଙ୍କର କଣ ହେଇଥିଲା, ସେ ମୋବାଇଲ ଯୋଉଟା କି ଏଭିଡେନ୍ସ ହିସାବରେ ଆମେ ମୋବାଇଲର ଚାଟ୍ ଦେଖିପାରିବା, ତାଙ୍କର କଲ୍ ଲିଷ୍ଟରେ ସେ କାହା ସହିତ କଥା ହେଇଥିଲେ, ଆଉ ମେନ୍ ରହିଲେ ବିଦ୍ୟାଶ୍ରୀ ଯିଏ କହିପାରିବେ ସେଦିନ ଘଟଣାଟା ଏକ୍ଜାକ୍ଟଲି କଣ ଘଟେ, ୱେଦର ସେଦିନ ଚିନ୍ମୟୀ ଭୁବନେଶ୍ୱରରେ ଥିଲେ କି। ଯଦି ଆପଣ ଚିନ୍ମୟୀ ଦାସ ଭୁବନେଶ୍ୱରରେ ଥିଲେ, ଯଦି ପ୍ରମାଣ ହେଇଯିବ ତାହେଲେ ଆପଣ ଅନ୍ଡାଉଟଲି ମୁଁ କହିଦେବି ସମୁହେର ଚିନ୍ମୟୀଙ୍କର ହାତ ଅଛି, ସମୁହେର ଚିନ୍ମୟୀ ଇଜ୍ ରେସ୍ପନ୍ସିବଲ। ଚିନ୍ମୟୀ ଯଦି ଭୁବନେଶ୍ୱରରେ ନଥିବେ, ତାଙ୍କର କୌଣସି ପ୍ରକାର ଟଚ୍ ନଥିବ, ସେ ଥିବେ ବାଲେଶ୍ୱରରେ, ତାହେଲେ ଆମେ ଚିନ୍ମୟୀ କଣ କହିଲେ କି ତୁ ଗୋଟେ ସୁଇସାଇଡ୍ ନୋଟ୍ ଲେଖେ, ସୁଇସାଇଡ୍ ନୋଟ୍ଟାକୁ ଯୋଉଟା ପ୍ରାଥମିକ ତଦନ୍ତରେ ଆମେ ଆଣିଥିଲେ, ସୁଇସାଇଡ୍ ନୋଟ୍ଟାକୁ ଏଷ୍ଟାବ୍ଲିଶ କିଏ କରିବ କି ମୁଁ ସୁଇସାଇଡ୍ ନୋଟ୍ଟା ଲେଖିଛି ମୋ ପାଖରେ ଏଇଆ ଘଟଣା, ସେଇଟା ସିଏ କେମିତି ଜାଣିଲେ। ତ ଗୋଟେ କେସ୍ଟାକୁ ସଲ୍ଭ କରିବା ହେଲେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଯିଏ ଅଛି, ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ପ୍ରଥମେ ୱିପନ୍ ରିକଭରି କରିବା ଦରକାର, ଯୋଉଥିରେ ତାଙ୍କ ମାଡ଼ ହେଇଛି। ପ୍ରଥମେ ହେଲା ଆଦିତ୍ୟ ଦାସ ଯୋଉ ପଛପଟେ ଯୋଉଥିରେ ମାରିଛନ୍ତି, ଆଇଦର ଲାଠି, ଆଇଦର ଗୋଟେ ଲୁହା ମୁନ କିମ୍ବା କୋଉଥିରେ ଗୋଟେ ତାଙ୍କ ମାଡ଼ ହେଇଥିବ, ସେ ୱିପନ୍କୁ ରିକଭରି କରିବା ପ୍ରଥମ ଦରକାର। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ମେଡିକାଲ ଏଭିଡେନ୍ସ ତାକୁ ପୁରା ଯୋଉ ତଦନ୍ତ କରିଛି, କୋଉ ଟାଇମ୍ରେ ମରିଛନ୍ତି, ଏକ୍ଜାକ୍ଟଲି ଦ ଡେଥ୍ ଦ କଜ୍ ଅଫ୍ ଡେଥ୍ ଯୋଉଟା କହିଲେ
ମେନ୍ସନ୍ ମୋତେ ପର୍ଟିକୁଲାର ମୁଁ ଜାଣିବାକୁ ଚାହୁଁଛି ଏକ୍ଜାକ୍ଟଲି ଟାଇମିଂ କେତେବେଳେ ଆପଣ ଟାଇମିଂ ଜାଣିବେ ଡେଟ୍ ଜାଣିବେ ଆପଣ କ୍ରିମିନାଲ କେସ୍କୁ ସଲ୍ଭ କରିବା ପାଇଁ କିଛି ସୁବିଧା ହୁଏ ଆଉ ଯେତେବେଳେ ମୁଁ କେସ୍କୁ ଷ୍ଟଡି କଲି ଏବେ ଯାଏ ଏଥିରେ ଗୋଟେ କିଛି ଗୋଟେ ତଥ୍ୟ ଯୋଉ ତଥ୍ୟଟା ସାମ୍ନାକୁ ଆସିବା ନିହାତି ଦରକାର କି ଆଦିତ୍ୟକୁ ମର୍ଡର କରିବା ପଛରେ ଇଣ୍ଟେନସନ କାହାର ଥିଲା ମୋଟିଭେସନ କାହାର ଥିଲା ଆପଣ ଇଣ୍ଟେନସନ ଆଉ ମୋଟିଭ ଜାଣିଦେଲେ ଯୋଉ ଲୋକ ମାନେ ମୋର ଇଣ୍ଟେନସନ କଣ ଅଛି ଏବେ ଚିନ୍ମୟ ମ୍ୟାଡମଙ୍କର ଇଣ୍ଟେନସନ ଯଦି ଜଣାପଡିବ କିମ୍ବା ବିଦ୍ୟାଶ୍ରୀ ମ୍ୟାଡମଙ୍କର ଇଣ୍ଟେନସନ ଜଣାପଡିବ ଯାହାର ଯିଏ ବି ମର୍ଡର କରିଛି ଆପଣ ଜାଣିବେ ପଡ଼ିବେ ଇଣ୍ଟେନସନକୁ ଆମେ ଜାଣିବାକୁ ହେଲେ ବର୍ତ୍ତମାନ ସରକାର ଏଭିଡେନ୍ସକୁ ଆପଣ ବାରମ୍ବାରକୁ ଡାକିକି ସେମାନେ ଇଣ୍ଟରଭ୍ୟୁସନ କରିବା ଦରକାର ସେମାନଙ୍କ ପକ୍ଷରୁ ମନଲିସା ମ୍ୟାଡମ ଆମେ ଆପଣଙ୍କୁ ଅଟକିବାକୁ ଚାହିଁବୁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବୁ ତେବେ ସୁଭାଷୀ ଷଡ଼ଙ୍ଗୀ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ସୁଭାଷୀ ସାହୁ ଆପଣଙ୍କ ପାଖକୁ ଯିବି ଏ ଅଡିଓ କ୍ଲିପ୍ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଦାବି କରାଯାଉଛି ଏହା ହେଉଛି ଚିନ୍ମୟ ମହାପାତ୍ରଙ୍କର ଯେ ନିଜେ କହୁଛନ୍ତି ମୁଁ ସାଇକିଆଟ୍ରିକ୍ ପେସେଣ୍ଟ ତ ନିଶ୍ଚୟ ଭାବେ ଏ ଅଡିଓ ପଛରେ କାହାର ହାତ ଥାଇପାରେ କି ଏ ଅଡିଓ କେହି ନିଜେ ଇଣ୍ଟେନ୍ସନାଲି ରେକର୍ଡ କରିଛି କି ଏଭଳି ଆପଣ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ଏ ଅଡିଓ ଯିଏ ବି କରିଛନ୍ତି ଏଇଟା ହେଉଛି ପ୍ରଥମେ ହେଉଛି ଗୋଟେ ଅଧା ଦ୍ୱିତୀୟ ହେଉଛି ଏ ଲୋକ ଯିଏ କରିଛନ୍ତି ଏ ଲୋକ ପ୍ରଥମେ ସାମ୍ନାକୁ ଆସିବା ଦରକାର ଏବଂ ସେଥିରେ ସେ ଅଡିଓରେ ସ୍ପଷ୍ଟ ଭାବରେ ଯାହା କହିଛନ୍ତି ଆପଣ ଏଇଟା ସମସ୍ତେ ଶୁଣିପାରୁଛନ୍ତି ଆପଣ ବି ଶୁଣିପାରୁଥିବେ ସେ ତିନି ଚାରି ବର୍ଷର କଥା କହିଛନ୍ତି ଏବଂ ମୁଁ ଗୋଟିଏ କଥା ସ୍ପଷ୍ଟ କହୁଛି ଯେତେବେଳେ ମୋବାଇଲ ତାଙ୍କର ଆଦିତ୍ୟଙ୍କର ଦୁଇ ଦୁଇଟା ମୋବାଇଲ ପୋଲିସ ପାଖରେ ଅଛି ଯଦି ଆଦିତ୍ୟଙ୍କ ମୋବାଇଲକୁ ସେ ବାରମ୍ବାର ଫୋନ କରିକି ଧମକଉଥିଲେ କି ଏସବୁ କଥା ସେ କହିଛନ୍ତି ନିଶ୍ଚିତ ଭାବରେ ସେ ମୋବାଇଲରେ ଥିବ ସେ ମୋବାଇଲ କୁଆଡେ ଯାଇନଥିବ ଆଜ୍ଞା କାହିଁକି ନା ଏଠି ତାଙ୍କ ମା ଯେତେବେଳେ କହିଛନ୍ତି କୋରୋନା ସମୟରେ ଠିକ ଜାଗାରେ ଲଗେଇଦେବି କୋରୋନା ତ ଆଉ ଛଅ ମାସ ଆଠ ମାସ ପୂର୍ବରୁ ହେଇନଥିଲା ନା ଆଜ୍ଞା ଆଉ ଇଏ ତ କୋଉ ଭଗବାନ ନଥିଲେ ଯେ ମାନେ ଇଏ ଯେତେବେଳେ ଆପଣ କହୁଛନ୍ତି ସାଇକୋ ଇଏ ତ ଆଉ ସାଇକୋ ମାନେ ପୂର୍ବରୁ ତ ଆଉ ଜାଣିନଥିଲେ ଯେ ଏଇଟା କୋରୋନା ହବ ବୋଲି ମୁଁ ଆକୁ ଲଗେଇବିନି ଏଇ ଜାଗାରେ ତେଣୁ କୋରୋନା ସମୟ କଥା ବି ତାଙ୍କର ମା ଉଠେଇଛନ୍ତି ତ ନିଶ୍ଚିତ ଭାବରେ କୋରୋନା ସମୟରେ ମାନେ ଇଏ ଛଅ ମାସର ସିଡିଆର ବାହାରି ପାରିବ କିଛି ଅସୁବିଧା ନାହିଁ ତ ୟା ଭିତରେ ମତେ ଲାଗୁଛି ସ୍ପଷ୍ଟ ଭାବରେ କିଏ ଜଣେ ଚକ୍ରାନ୍ତ କରିକି ତାଙ୍କ ମୁହଁରୁ ଏଗୁଡା ପଢା ହେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଇଛି ଯେ ଇଏ ହାତ କାଟିଦେବା କହୁଥିଲେ ଲୋକ ଜାଗାରେ ଲଗେଇଦେବି କହୁଥିଲେ ଆପଣ ତ ସବୁ କହୁଛନ୍ତି ଜାଗାରେ ଲଗେଇଦେବା କଥା କାହିଁକି ସେ ରେକର୍ଡିଂଟା ତ ଆପଣ ଦେଖେଇ ପାରୁନାହାନ୍ତି ଆଜ୍ଞା ଏଇଟା ଗୋଟେ ପୁରା ସୁପରିକଳ୍ପିତ ଭାବରେ ଜଣକୁ ବଦନାମ କରିବା ପାଇଁ ଏ କେସ୍ର ଗୋଟେ ଭିନ୍ନ ମୋଡ଼ ଦେବା ପାଇଁ ଏହାକୁ ଗୋଟେ କରାଯାଇଛି ଆଜ୍ଞା ସୁଭାଷୀ ସବୁ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ ତେବେ ଦର୍ଶକ ବନ୍ଧୁ ଆସନ୍ତୁ ପୁଣି ଥରେ ନଜର ପକେଇବା ଭାଇରାଲ ହେଉଥିବା ଏହି ଅଡିଓ ଉପରେ ଯାହା ବର୍ତ୍ତମାନ ସମୟରେ ଚିନ୍ମୟ ମହାପାତ୍ରଙ୍କର ଏହି ଅଡିଓଟି ବୋଲି ଦାବି ହେଉଛି ଏମିତି ପିଲା ସେ କେବେ ସୁଇସାଇଡ କଥା ଉଠେଇବ ବି ନା ଇମ୍ପସିବଲ ଏମିତି ଥରେ ଆମର ମାନେ ଏମିତି ବସ୍ କଥା କଥାରେ ମୁଁ କହିଲି ଆପଣ ମୋ ସାଙ୍ଗେ କଥା ହେବେନି ତ ମୁଁ ହାତ କାଟିଦେବି ଏମିତି କହିଛି ମାନେ ଜଷ୍ଟ ହସିକି କହିଲେ କି ତୁ ଷୋହଳ ଯଦି ହାତ କାଟିବୁ ତୁ ମୋ ସହିତ କଥା କହିବିନି ରିପନ୍ ସାର୍ ସେ ପିଲା ଗୋଟେ ଏମିତି ପିଲା ହେଲେ କି ମାନେ ସିଏ ସୁଇସାଇଡ କଥାକୁ ହିଁ ହେଡ୍ କରନ୍ତି ମୁଁ ମାନେ ମୁଁ ଯେତିକି ସମୟ ମିଶିଛି ଯେତିକି ଜାଣିଛି ମୁଁ ସେତିକି ହିଁ କହୁଛି ମୁଁ ବେଶୀ ତା ଟାଇମ ମିଶିନି ଯୋଉଠି ଚାରି ପାଞ୍ଚ ମାସ ଛଅ ମାସ ମିଶିଛି ସେତିକିରେ ହିଁ ମୁଁ କହୁଛି ମାନେ ସାତ ତାରିଖ ଠାରୁ ମୁଁ ଦଶ ତାରିଖ ପର୍ଯ୍ୟନ୍ତ ବହୁତ ଟେନସନରେ ଥିଲି ସାତ ଆଠ ନଅ ଦଶ ଚାରି ଦିନ ମୁଁ ବହୁତ ଟେନସନରେ ଥିଲି ମାନେ ମୋର ସାଇକାଟ୍ରିକ ପ୍ରୋବ୍ଲେମ ଅଛି ଡିପ୍ରେସନ ପ୍ରୋବ୍ଲେମ ଅଛି ହେଲେ ଯୋଉଟାକି ତିନି ବର୍ଷ ଚାରି ବର୍ଷ ହେଇଯିବ ତ ସେଥିପାଇଁ ମୁଁ ବେଶୀ କଥା ମୁଣ୍ଡରେ ପୁରାଏନି ପାଗଳ ଭଳିଆ ହେଲି ଖାଇଲିନି ପିଇଲିନି ବହୁତ କିଛି ପ୍ରୋବ୍ଲେମ ହେଲା ମୋ ପାଇଁ ମମି ବି ସଫଳ ହବାକୁ ହେଲା ମମିକୁ ତ ସେଥିପାଇଁ ସେବେଠୁ ମୁଁ ମେଡିସିନ ଖାଉଛି ଆରାମସେ ଅଛି କିଛି କଥା ମୁଣ୍ଡରେ ପଶିଲେ ବି ମୁଣ୍ଡରେ ରହୁନି ଭୁଲି ଯାଉଛି ମାନେ ଯୋଉଟା କି ନିହାତି ଦରକାର ମୁଁ ସାଙ୍ଗେ ସାଙ୍ଗେ କୋଉଠି ଲେଖି ଦଉଛି ଫୋନରେ ସେଭ୍ କରିଦଉଛି କି କିଛି ବି ବଟ୍ ମୁଁ ମାନେ ଏସବୁ ଜିନିଷ ମୁଣ୍ଡରେ ରଖିବା ପାଇଁ ଚାହୁଁଛି ପୁଣି ଥରେ ଫେରିବା ଆମ ସହିତ ଆଇନଜୀବୀ ବନାଲିସା ଗନ୍ତାୟତଙ୍କ ପାଖକୁ ଫେରିବା ମ୍ୟାଡମ ବର୍ତ୍ତମାନ ସମୟରେ ଏ ଅଡିଓ କ୍ଲିପ୍ ଆଧାରରେ ତଦନ୍ତର ବାତ କୁଆଡେ ଯିବ କାହିଁକି ନା ଏ ଅଡିଓ କ୍ଲିପ୍କୁ ତଦନ୍ତରେ ବ୍ୟବହାର କରାଯାଇପାରିବ କି ନାହିଁ କାହିଁକି ନା ଯେହେତୁ ଚିନ୍ମୟ ମହାପାତ୍ର ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିଛନ୍ତି ବାପା ମା ଅଭିଯୋଗ କରୁଛନ୍ତି ଏବଂ ତାଙ୍କ ପାଖରେ ବର୍ତ୍ତମାନ ସମୟରେ ତଥ୍ୟ ପ୍ରମାଣ ଅଛି ଚିନ୍ମୟଙ୍କ ପାଖରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କେଉଁ ଦିଗ ଦେଇ ତଦନ୍ତ କରିବ ବୋଲି ଆପଣଙ୍କର ଆଶା ଦେଖନ୍ତୁ ସେ କହିଲେ ସାତ ଆଠ ନଅ ଦଶ ଏକ୍ଜାକ୍ଟଲି ଏଇଟା କୋଉ ମାସ ସେ ମେନସନ କଲେନି କି ମୁଁ ବହୁତ ଟେନସନରେ ରହିଥିଲି ଟେନସନ ମାନେ ଆଫ୍ଟର ମ୍ୟାରେଜ ନଅ ଜୁନ କିମ୍ବା ସାତ ଡେଟ୍ ମାନେ ଜୁଲାଇ ମରିବା ପରେ ଟେନସନ ରହିଲେ ବା ମରିବା ପୂର୍ବରୁ ଟେନସନ ମାନେ ବାହାଘର ପରେ ଟେନସନ ରହିଲେ ଏଇ ଜିନିଷଟା ସେ ଟିକେ ମୁଁ ଜାଣିପାରିଲିନି ମୁଁ କହିଲେ ଡେଟ୍ ପର୍ଟିକୁଲାର ସାତ ଆଠ ନଅ ଦଶ ସେକେଣ୍ଡ ଜିନିଷ ଯୋଉଟା ଦେଖନ୍ତୁ ଦୁଇଟା ଜିନିଷ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ମୁଁ ନିଶ୍ଚୟ ଭାବୁଛି ଯେ ସେଇଟା ଫୋକସ କରୁଛି ବର୍ତ୍ତମାନ ଆଙ୍କର ଇଏ ଆଜି ତ ମିଡିଆରେ ଚିନ୍ମୟ ଆସିଲେ ତା ପୂର୍ବରୁ ମାନେ କ୍ରାଇମବ୍ରାଞ୍ଚ ତାଙ୍କ ବିଷୟରେ ଜାଣିଥିଲେ କ୍ରାଇମବ୍ରାଞ୍ଚ ଏବେ
ସେ ଜଣାପଡିଲା କି ଚିନ୍ମୟ ତାଙ୍କର ଲଭର କି ଏକ୍ସ ଲଭର ଥିଲେ ଯାହା ବି ଥିଲେ। କିନ୍ତୁ ଗୋଟିଏ ତିନିଟା ଜିନିଷ ମୁଁ ଆପଣଙ୍କୁ କହୁଛି, ଗୋଟିଏ ଯୋଉଟା ମୋର ଡାଉଟ ଅଛି କି ଆଦ୍ୟଶ୍ରୀ ଆମର ବିଦ୍ୟାଶ୍ରୀଙ୍କର ବାହାଘର ଯୋଉ କରାହେଲା 9 ଜୁନରେ, ଯୋଉଟା କି ଗୋଟେ ପ୍ରମିନେଣ୍ଟ ପର୍ସନ ଥିଲେ ଆମର ଆଦିତ୍ୟ ଦାସ, ତାଙ୍କର ବାହାଘରଟା ମତେ କାହିଁକି ଟିକେ କୋଉଠି ନା କୋଉଠି ଗୋଟେ ଲକଡାଉନ ସମୟରେ ଲକଡାଉନ ପୁରା ଟାଇଟ୍ ଚାଲିଥିଲା, ତାଙ୍କର ବାହାଘରଟା ଯୋଉ ଲୁଚିକିନା ନେଇକି କଲେ ଗୋଟେ ମାନେ ଗୋଟେ ଜାଗାରେ ନେଲେ, ସେଇ ଜିନିଷଟା ଯୋଉଟା କି ଆମର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଇ ଜିନିଷଟା ମତେ କାହିଁକି ମୋ ମନରେ ଗୋଟେ ଡାଉଟ ଆସୁଛି କି ଗୋଟେ ଲୋକକୁ ବାହାହବାର ଥିଲା ତ ତମେ ଜାଣିଲ କି ମୁଁ ତମକୁ ବାହାରିକି ତମେ ମତେ ବାହାର, ଗୋଟେ ଟାଇମିଂ ଥାଏ ଯୋଉଠି ଗୋଟେ ବାଧ୍ୟତାରେ 9 ଜୁନ ପର୍ଟିକୁଲାର ସେଇ ଡେଟ୍ଟା କାହିଁକି ବାହାରେ ସେଟା ଗୋଟେ ଇନଭେଷ୍ଟିଗେସନ ପାର୍ଟ ଆସିବ। ସେକେଣ୍ଡ ଜିନିଷ ରହିଲା ଚିନ୍ମୟଙ୍କର, ଏଇଟା ହେଲା ବିଦ୍ୟା ସିଂହର ପାର୍ଟ, ମ୍ୟାରେଜ ଟା ଯୋଉ ଲୁଚିକି କଲେ ଯାଇକି ଗୋଟେ ଜାଗାରେ ପର୍ଟିକୁଲାର ଗୋଟେ ମନ୍ଦିରରେ ଯୋଉଟା ମୁଁ ଦେଖୁଛି ବାହାଘରକୁ ନେଇକି ମଧ୍ୟ ଅନେକ ଅନେକ ସନ୍ଦେହ ସୃଷ୍ଟି ହେଉଛି। ମ୍ୟାଡାମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୁଭାଷିଷ ଷଡ଼ଙ୍ଗୀ ବାବୁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣ କ'ଣ କହୁଛନ୍ତି ଯେ ଏ ଅଡିଓ ଆଧାରରେ ତଦନ୍ତ ହେବା ଦରକାର ନା ଏ ଅଡିଓକୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି, ଏ ଅଡିଓ ପଛରେ ଅନେକ ରହସ୍ୟ ଅଛି, କ୍ରାଇମବ୍ରାଞ୍ଚ ତାକୁ ବି ଧ୍ୟାନ ଦେବା ଦରକାର। ମୂଳ କଥା ମୁଁ ପ୍ରଥମରୁ କହୁଛି ଯେ ଏ ଅଡିଓ ଯିଏ କରିଛନ୍ତି ତାଙ୍କୁ ପ୍ରଥମ ସ୍କାନରକୁ ନେବା ଦରକାର। ଆଉ ସ୍ପଷ୍ଟ ଭାବେ କହିସାରିଛି ଯଦି ତାଙ୍କର ଚିନ୍ମୟ ମହାପାତ୍ର ଯଦି ଆଦିତ୍ୟ ଦାସଙ୍କୁ ଧମକ ଦଉଥିଲେ ବା କିଛି ତାଙ୍କୁ ଫୋନ କରିକି କହୁଥିଲେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ମୋବାଇଲରେ ଥିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦଉଛି ଯେ ଯୋଉ ବିସ୍ମିତ ଦାସଙ୍କର କଥା ଉଠୁଛି ଇଏ ପ୍ରଥମେ ସାଇକୋଲୋଜିର ପ୍ରଶ୍ନ ଉଠେଇଥିଲେ, କାରଣ ଇଏ ଅଡିଓ ଯଦି ତାଙ୍କ ପାଖରେ ଥିଲା ତ ଆଜି 2 ମାସ ପରେ ଅଡିଓ ଭାଇରାଲ ହେଇନଥାନ୍ତା, ଇଏ ଅଡିଓଟାକୁ ତିଆରି କରାଯାଇଛି। ଆଉ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦେଉଛି ଏବଂ ମୁଁ ଗୋଟେ ଗଣମାଧ୍ୟମକୁ ଦେଇସାରିଛି, ଯଦି ଆପଣ ବି କହିବେ ମୁଁ ଆପଣଙ୍କୁ ଦେବି, ନିର୍ଦ୍ଦିଷ୍ଟ ଭାବରେ ସେ ଆଶ୍ରମର ଜଣେ ଦାତା ଯିଏ ଜଣେ ମା ଅଛନ୍ତି ଯିଏ ଆଦିତ୍ୟଙ୍କୁ ପୁରୁଣା ମାନୁଥିଲେ, ଇଏ ବିସ୍ମିତ ଦାସ ତାଙ୍କ ସହିତ କୋଉଭଳି କଥାବାର୍ତ୍ତା ହେଇଛନ୍ତି ଏବଂ ସେ ମା ଜଣକ କାନ୍ଦି କାନ୍ଦି ତାଙ୍କର ମାନସିକ ସ୍ଥିତି ମଧ୍ୟ ଖରାପ କରିଦେଇଛନ୍ତି ବିସ୍ମିତ ବାଳକ ଜଣକ। ତେଣୁ ଯଦି ତଦନ୍ତ ଏ ଆଧାରରେ ହବ ତେବେ ସେ ଆଧାରରେ ବି ହବା ଦରକାର। ତଦନ୍ତକାରୀ ସଂସ୍ଥା ଏତେ ମାନେ ମୂର୍ଖ ନୁହନ୍ତି କି ସେ ତାଙ୍କର ଏତେ ମାନେ ତାଙ୍କର କ୍ଷମତା ବାହାରେ ନୁହଁ, ତ ସବୁ ସେମାନେ ଜାଣିଛନ୍ତି। ଇଏ ଏଠି କେବଳ ତାଙ୍କ ବାପା ମାଙ୍କୁ ଗୋଟେ ବାୟସ୍ କରେଇକିରି ପଛରେ ପ୍ରକୃତରେ ଚିନ୍ମୟ ମହାପାତ୍ର, ଯଦି ଚିନ୍ମୟ ମହାପାତ୍ର ସେ କାହିଁକି ନିଜକୁ ସାଇକିଆଟ୍ରିକ୍ ପେସେଣ୍ଟ ବୋଲି କହୁଛନ୍ତି, ତା ପୂର୍ବରୁ କଥା ଆସୁଛି ଗତକାଲି କାହିଁକି ସେ ନିଜେ କହିଲେ ଯେ ମୁଁ ସାଇକୋ ନୁହଁ, ଯିଏ ମୋ ଉପରେ ଆରୋପ ଲଗେଇଛି ତାର ଉପରେ ମୁଁ ଆଇନର ଆଶ୍ରୟ ନେବି। ଆସନ୍ତୁ ପୁଣି ଥରେ ନଜର ପକେଇବା ସେ ଅଡିଓ ଉପରେ। ଏମିତି ପିଲା ସେ କେବେ ସୁଇସାଇଡ କଥା ଉଠେଇବ ବି ନା, ଇମ୍ପସିବଲ। ଏମିତି ଥରେ ଆମର ମାନେ ଏମିତି ବସ୍ କଥା କଥାରେ ମୁଁ କହିଲି ଆପଣ ମୋ ସାଙ୍ଗେ କଥା ହେବେନି ତ ମୁଁ ହାତ କାଟିଦେବି, ଏମିତି କହିଛି ମାନେ ଜଷ୍ଟ ହସିକି କହିଲେ କି ତୁ ଶଳ ଯଦି ହାତ କାଟିବୁ ତୁ ମୋ ସହିତ କଥା କହିବିନି ରିପନ୍ ସାର। ସେ ପିଲା ଗୋଟେ ଏମିତି ପିଲା ହେଲା କି ମାନେ ସିଏ ସୁଇସାଇଡ କଥାକୁ ହିଁ ହେଡ୍ କରନ୍ତି। ମୁଁ ମାନେ ମୁଁ ଯେତିକି ସମୟ ମିଶିଛି ଯେତିକି ଜାଣିଛି ମୁଁ ସେତିକି ହିଁ କହୁଛି, ମୁଁ ବେଶୀ ତା ଟାଇମ ମିଶିନି, ଯୋଉଠି 4-5 ମାସ 6 ମାସ ମିଶିଛି ସେତିକିରେ ହିଁ ମୁଁ କହୁଛି। ମାନେ 7 ତାରିଖ ଠାରୁ ମୁଁ 10 ତାରିଖ ପର୍ଯ୍ୟନ୍ତ ବହୁତ ଟେନସନରେ ଥିଲି, 7-8-9-10 4 ଦିନ ମୁଁ ବହୁତ ଟେନସନରେ ଥିଲି। ମାନେ ମୋର ସାଇକାଟ୍ରିକ୍ ପ୍ରୋବ୍ଲେମ ଅଛି, ଡିପ୍ରେସନ ପ୍ରୋବ୍ଲେମ ଅଛି ହେଲେ ଯୋଉଟାକି 3-4 ବର୍ଷ ହେଇଯିବ, ତ ସେଥିପାଇଁ ମୁଁ ବେଶୀ କଥା ମୁଣ୍ଡରେ ପୁରାଏନି, ପାଗଳ ଭଳିଆ ହେଲି, ଖାଇଲିନି ପିଇଲିନି, ବହୁତ କିଛି ପ୍ରୋବ୍ଲେମ ହେଲା ମୋ ପାଇଁ, ମମି ବି ସଫର ହବାକୁ ହେଲା ମମିକୁ, ତ ସେଥିପାଇଁ ସେବେଠୁ ମୁଁ ମେଡିସିନ ଖାଉଛି, ଆରାମସେ ଅଛି, କିଛି କଥା ମୁଣ୍ଡରେ ପଶିଲେ ବି ମୁଣ୍ଡରେ ରହୁନି, ଭୁଲି ଯାଉଛି। ମାନେ ଯୋଉଟା କି ନିହାତି ଦରକାର ମୁଁ ସାଙ୍ଗେ ସାଙ୍ଗେ କୋଉଠି ଲେଖି ଦଉଛି, ଫୋନରେ ସେଭ୍ କରିଦଉଛି କି କିଛି ବି, ବଟ୍ ମୁଁ ଏସବୁ ଜିନିଷ ମୁଣ୍ଡରେ ରଖିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଇଏ ଥିଲା ସେ ଭାଇରାଲ ଅଡିଓ, ଯୋଉ ଭାଇରାଲ ଅଡିଓରେ ଚିନ୍ମୟ ମହାପାତ୍ର ଯାହାକୁ ବର୍ତ୍ତମାନ ଆଶଙ୍କା କରାଯାଉଛି ସେ ନିଜେ କହୁଛନ୍ତି ମୁଁ ସାଇକିଆଟ୍ରିକ୍ ପ୍ରୋବ୍ଲେମ ମୋର ଅଛି, ମୁଁ 3-4 ମାସ ହେବ ମେଡିସିନ ଖାଉଛି ଏବଂ ମୁଁ ବହୁତ ଟେନସନରେ ରହୁଛି, ଡିପ୍ରେସନରେ ରହୁଛି, ମୋର କିଛି କଥା ମନେ ରହୁନି ସେଥିପାଇଁ ମୁଁ କେଉଁଠି ସେଭ୍ କରୁଛି ନହେଲେ ଲେଖିଦେଉଛି। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଇଏ ଅଡିଓ ପଛରେ କିଏ? ଯଦି ଏ ଅଡିଓକୁ ରେକର୍ଡ କରାଯାଇଛି ତାହେଲେ ଅଡିଓକୁ ରେକର୍ଡ କିଏ କରିଛନ୍ତି? ତା ସହିତ ମନରେ ପ୍ରଶ୍ନ ଆସୁଛି, ଯଦି ଚିନ୍ମୟ ମହାପାତ୍ର ଏକଥା କହିଛନ୍ତି ତାହେଲେ ଚିନ୍ମୟ ମହାପାତ୍ର ଗତକାଲି କାହିଁକି ସେ ସାଇକୋ ରେଡି ବୋଲି ନୁହେଁ ବୋଲି ନିଜକୁ ପରିଚୟ ଦେଲେ? ତା ସହିତ ତାଙ୍କୁ ଯିଏ ସାଇକୋ ରେଡିର ପରିଚୟ ଦେଉଛି ତା ଉପରେ
ଆରୋପ ଲଗେଇବେ ଏବଂ ଆଇନର ଆଶ୍ରୟ ନେବା କଥା କହିଲେ, କିନ୍ତୁ ଏ ଓଡ଼ିଆରେ କାହିଁକି ସେ ନିଜକୁ ସାଇକାଟ୍ରିକ୍ ପେସେଣ୍ଟ ବୋଲି କହୁଛନ୍ତି? ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ସୁଭାଷୀ ଷଡ଼ଙ୍ଗୀ ସମାଜସେବୀ, ତା ସହିତ ଆମ ସହିତ ମଧ୍ୟ ସାମିଲ ହୋଇଥିଲେ ମନାଲିସା ଗନ୍ତାୟତ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଦିତ୍ୟ ମୃତ୍ୟୁ ରହସ୍ୟର ବୁଡ଼ିଆଣୀ ଜାଲ ଭିତରୁ ଗୋଟିଏ ପରେ ଗୋଟିଏ ନୂଆ ଖିଅ ସାମ୍ନାକୁ ଆସୁଛି, ତା ସହିତ ଅନେକ ରହସ୍ୟ ଭିତରକୁ ମଧ୍ୟ ଘଟଣା ଠେଲି ହୋଇଯାଉଛି। ସବୁପରେ ବି କ୍ରାଇମବ୍ରାଞ୍ଚର କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। କ୍ରାଇମବ୍ରାଞ୍ଚ କାହା ପାଖରେ ପହଞ୍ଚୁଛି? ଚିନ୍ମୟ ମହାପାତ୍ର, ନା ଏ ଅଡ଼ିଓ ରେକର୍ଡିଂ, ନା ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ପଛରେ ଆଉ କିଏ ଭିତରେ ଅଛନ୍ତି, ଯାହାକୁ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଚାଲିଛି? ବିଗ୍ ବ୍ରେକିଂର ଆଲୋଚନା କୁଇଟ୍ ରଖୁଛୁ। ଅଧିକ ଖବର ପାଇଁ ଯୋଡ଼ି ରୁହନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।